ଆଜି ଗୋଟିଏ ସୁନ୍ଦର ମନ୍ତ୍ର, ତିନୋଟି ସୁନ୍ଦର ଶବ୍ଦ ଆପଣମାନଙ୍କୁ କହିବି। ଏ ଭିଡିଓ ଟିକେ ବହୁତ ମାତ୍ରାରେ ସେୟାର କରିବେ। ଏ ରିଲ୍ସ ଟିକେ, ଭିଡିଓ ଟିକେ ସେଭ୍ କରିକି ରଖିବେ। ଆପଣଙ୍କର ବହୁତ କାର୍ଯ୍ୟରେ ଆସିବ। ଯୁଆଡେ ଯିବେ, ଯେକୌଣସି କାର୍ଯ୍ୟରେ ଶୁଭରେ ଆପଣମାନେ ବାହାରିଛନ୍ତି, ଯଦି ପରୀକ୍ଷା ଦେବାକୁ ଯାଉଛନ୍ତି, ଚାକିରିର ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ଅଫିସକି ଯାଉଛନ୍ତି, କୌଣସି ଜଣେ ବଡ ଅଫିସରକୁ ଆପଣମାନେ ଦେଖା କରିବାକୁ ଯାଉଛନ୍ତି, କୌଣସି ଗୋଟେ କାର୍ଯ୍ୟରେ ବାହାରୁଛନ୍ତି, ବାରମ୍ବାର ଗୋଟିଏ କାର୍ଯ୍ୟ କରୁଛନ୍ତି, ତାହା ସଫଳ ହଉନି, ଏ ତିନୋଟି ଶବ୍ଦକୁ ଆଜ୍ଞା ଉଚ୍ଚାରଣ କରିକି ଯିବେ। ପ୍ରଥମେ ଆଜ୍ଞା ସୂର୍ଯ୍ୟ, ପ୍ରଭା ଓ ସମୃଦ୍ଧି। ସୂର୍ଯ୍ୟ, ପ୍ରଭା ଏବଂ ସମୃଦ୍ଧି। ଯୋଉଦିନ ଆପଣମାନେ କୌଣସି କାର୍ଯ୍ୟ କରିବା ପାଇଁ ଘରୁ ବାହାରିବେ, ପ୍ରଥମେ ଦୁଇ ହାତ ଯୋଡି ସୂର୍ଯ୍ୟ, ପ୍ରଭା ଆଉ ସମୃଦ୍ଧିଙ୍କୁ ଉଚ୍ଚାରଣ କରି ମୁଣ୍ଡିଆ ମାରି ଆପଣଙ୍କ କାର୍ଯ୍ୟରେ ବାହାରିବେ। ଏ ଭିଡିଓ ଟିକେ ସେଭ୍ କରିବେ ଆଜ୍ଞା, ରିଲ୍ସ ଟିକେ ସେଭ୍ କରିବେ। ଏ ତିନୋଟି ଶବ୍ଦକୁ ଆପଣ ଉଚ୍ଚାରଣ କରି ଯେକୌଣସି କାର୍ଯ୍ୟରେ ବାହାରନ୍ତୁ। ଆପଣ ପରୀକ୍ଷା ଦେବାକୁ ଯାଆନ୍ତୁ, ଚାକିରିରେ ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତୁ, ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଯାଆନ୍ତୁ, ଅଫିସ କ୍ଷେତ୍ରରେ ବଡ ଅଫିସର ମାନଙ୍କ ସହିତ ମିଶିବାକୁ ଯାଆନ୍ତୁ ବା ଆପଣଙ୍କର ଚାକିରି କ୍ଷେତ୍ରକୁ ଯାଆନ୍ତୁ, ଶୁଭିତ କରିବାକୁ ଯାଆନ୍ତୁ, ସୂର୍ଯ୍ୟ, ପ୍ରଭା, ସମୃଦ୍ଧି, ସୂର୍ଯ୍ୟ, ପ୍ରଭା, ସମୃଦ୍ଧି, ଏ ତିନୋଟି ମନ୍ତ୍ର, ତିନୋଟି ଶବ୍ଦକୁ ଉଚ୍ଚାରଣ କରି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଆପଣଙ୍କ କାର୍ଯ୍ୟରେ ବାହାରିବେ। ସୂର୍ଯ୍ୟ, ପ୍ରଭା, ସମୃଦ୍ଧି।